ଚାଲିଛି। ଆମର 43 କଣ୍ଟିଜେନ୍ସ ପାର୍ଟିସିପେଟ୍ କରିଛନ୍ତି, ଆପ୍ରୋକ୍ସିମେଟ୍ 950 ଲୋକ ହେବେ ବର୍ତ୍ତମାନ ଯେତିକି କଣ୍ଟିଜେନ୍ସ ଅଛନ୍ତି। ଆଉ ଦୁଇ ଦିନ ପ୍ରାକ୍ଟିସ୍ ମଧ୍ୟ ଆମର ଭଲ ଅଛି, ଆମେ ଆଶା କରୁଛୁ କାଲି ଆମର ଫାଇନାଲ୍ ପ୍ରାକ୍ଟିସ୍ ଅଛି। କାଲି ଫାଇନାଲ୍ ପ୍ରାକ୍ଟିସ୍ ସରିଲା ପରେ ତାପରେ ଆମେ ଯେଉଁ ଅଗଷ୍ଟ 15 ଦିନ ଆମର ପ୍ୟାରେଡ଼ ଅଛି, ତେଣୁ କାଲି ଫାଇନାଲ୍ ପ୍ରାକ୍ଟିସ୍ ଆମେ ଆଶା କରୁଛୁ ଭଲ କରିବୁ ଏବଂ ପିଲାମାନେ ବି ବହୁତ ସୁନ୍ଦର କରୁଛନ୍ତି। 73rd ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବହୁତ ପ୍ରିପାରେସନ୍ ଚାଲିଛି, ଯେଉଁଟା ପାଇଁ ଆମେ ଜୋରସୋର ପ୍ରିପାରେସନ୍ କରୁଛୁ, ଆଉ ଆଶା କରୁଛୁ କି ଆମେ ହିଁ ଚାମ୍ପିୟନ୍ ହୋଇକି ଯିବୁ। ଆଉ ଏଇ ଦୁଇ ଦିନ ଭିତରେ ଆମେ ଚେଷ୍ଟା କରୁଛୁ କି ଆମେ ଆମର ବେଷ୍ଟ ଦେବୁ ଆଉ ଚାମ୍ପିୟନ୍ ହୋଇଯିବୁ। ସେଟା ଭୁଲ ରହୁଛି ସମସ୍ତଙ୍କର, ଆଉ ସେଟାକୁ ଆମେ ଏବେ ଠିକ୍ କରିବାକୁ ଚେଷ୍ଟା କରୁଛୁ। ଏଇ ଦୁଇ ଦିନ ଭିତରେ ଚାଲିଛି, ସମସ୍ତଙ୍କର ବି ଦେଖାଯାଉଛି, ରିହର୍ସାଲ୍ ତ ସବୁ ଠିକ୍ ଚାଲିଛି, ଆମର ପ୍ୟାରେଡ୍ ତ ସବୁ ଠିକ୍ ଚାଲିଛି। ଆର୍ଥର ଜାନୁଆରୀ 26 ଆମେ ୱିନର୍ ହେଇଥିଲୁ, ଏବେ ବି ଅଗଷ୍ଟ 15 ୱିନର୍ ହେବା ପାଇଁ ଟ୍ରାଏ କରୁଛୁ। ଚାଲିବାର ଅସୁବିଧା ହେଉଛି ଏବଂ ଚେକ୍ ଯେଉଁ ଉଠାଉଛୁ ଆମେ ସ୍ଲିପ୍ ହେବାର ବି ସମ୍ଭାବନା ଥାଉଛି। ଥ୍ୟାଙ୍କସ୍ ଅଭିୟର ହାଇସ୍କୁଲ ଆମ ବାପା। କ'ଣ କହିବେ, କେମିତି ଚାଲିଛି ଆପଣଙ୍କର ପ୍ରାକ୍ଟିସ୍? ଆମର ପ୍ରାକ୍ଟିସ୍ ଏବେ ବହୁତ ଭଲରେ ଚାଲିଛି, ଆଉ ଆମର ଜିତିବାକୁ ଇଚ୍ଛା କରିଛୁ, ଆଉ ଆମେ ଭାବିଛୁ ଯେ ଜିତି ପାରିବୁ। ଆମର ଇନଷ୍ଟ୍ରକ୍ସନ୍ ଏହା ରହୁଛି କି ଫାର୍ଷ୍ଟରେ ଆମର ପ୍ୟାରେଡ଼ କଲାବେଳକୁ ଟିକେ ଭୁଲ ରହୁଛି ଚାରି ଜାଗାରେ, ତ ଆମକୁ ଟିକେ କଭର୍ କରିବାର ଅଛି ସେ ଗୋଟିଏ ପ୍ରୋବ୍ଲେମ୍।